ପାହାଡ଼ ଉପରକୁ ଉଠିପାରୁନି ସରକାରୀ ପାଇପ୍, କଦଳୀ ପଟୁଆ ସାହାଯ୍ୟରେ ସଂଗ୍ରହ ହେଉଛି ପାଣି। ଷ୍ଟାଣ୍ଡପୋଷ୍ଟ ଅଛି, ନଳକୂପ ଅଛି, ମାତ୍ର ବାହାରୁନି ପାଣି। ଦୁର୍ଗମରେ ଫେଲ୍ ମାରିଛି ବସୁଧା ଯୋଜନା। ଝରଣା ପାଣି ଭରସାରେ ଦିନ କାଟୁଛନ୍ତି ଗିରି ଗାଁବାସୀ। ପାହାଡ଼ ତଳେ ବୋହିଯାଇଛି ଛୋଟିଆ ଝରଣା। ଏହି ଝରଣା ମେଣ୍ଟାଉଛି 40ରୁ ଉର୍ଦ୍ଧ୍ୱ ପାହାଡ଼ିଆଙ୍କ ତୃଷ୍ଣା। କଦଳୀ ପଟୁଆ ସାହାଯ୍ୟରେ ପାଣି ସଂଗ୍ରହ କରୁଛନ୍ତି ଅଞ୍ଚଳବାସୀ। ସକାଳୁ ସଞ୍ଜ ପର୍ଯ୍ୟନ୍ତ ପିଇବା ପାଣି ସଂଗ୍ରହ କରିବା ପାଇଁ ଏଠାରେ ଲାଗୁଛି ଭିଡ଼। ଗରା ହାଣ୍ଡି ଧରି ଲୋକମାନେ ବୋହୁଛନ୍ତି ପାଣି। ଏ ହେଉଛି ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ନାମନଗଡ଼ ପଞ୍ଚାୟତ ଅନ୍ତର୍ଗତ ଗିରି ଗାଁର ଦୃଶ୍ୟ। ଏହି ଗାଁରେ ଗୋଟିଏ ମାତ୍ର ଷ୍ଟାଣ୍ଡପୋଷ୍ଟ ରହିଛି, କିନ୍ତୁ ଗୋଟିଏ ବାଲ୍ଟି ପାଣି ବାହାରିବା ପରେ ଆଉ ପାଣି ବାହାରିବା କଷ୍ଟକର। ସେଥିପାଇଁ ଗ୍ରାମବାସୀ ରାତି ପାହିଲେ ଗରା ବାଲ୍ଟି ଧରି ବାହାରି ପଡ଼ୁଛନ୍ତି ଝରଣାରୁ ପାଣି ସଂଗ୍ରହ ପାଇଁ। ଆମେ ପାଣି ବହୁତ ଅସୁବିଧା ହେଉଛି, ଆମେ ଝରଣା ପାଣି ପିଉଛି। ଏଠାରେ ଆକା ରୋଷେଇ କରୁଛୁ, ଗାଧୋଉଛୁ, ସବୁ ପିଇବା ପାଇଁ ବ୍ୟବହାର କରୁଛୁ, ବହୁତ ଅସୁବିଧା। ଆମେ ପାଣି ଆଣିବାକୁ 2 କିଲୋମିଟର ନା କିଲୋ ଅଧେ ମିଟର ଯାଇକି ଆଣୁଛୁ, ସେଠୁ ଆମେ ସବୁ ବ୍ୟବହାର କରୁଛୁ ପାଣି। ରୋଷେଇ ବାରଟା ଖାଇ ଭଲ, ଏ ବାଟ ରୋଷେଇଲେ ମଧ୍ୟ ଭଲ ହେବ ନା ଖାଇବାକୁ। ଥରେ ଏଇ ବୃଦ୍ଧାଙ୍କୁ ଦେଖନ୍ତୁ, ଯେଉଁ ବୟସରେ ଘରେ ଆରାମ କରିବା କଥା ସେଇ ବୟସରେ ସେ ଲାଗି ପଡ଼ିଛନ୍ତି ପାଣି ସଂଗ୍ରହରେ। ଗୋଟିଏ ହାତରେ ବାଡ଼ି, ଅନ୍ୟ ହାତରେ ଛୋଟିଆ ହାଣ୍ଡିକୁ ଧରି ବାହାରି ପଡ଼ୁଛନ୍ତି ପାଣି ଆଣିବା ପାଇଁ। ଏହି ବୃଦ୍ଧା ମହିଳା ଧରିଥିବା ବାଡ଼ି ଏହି ପାହାଡ଼ି ରାସ୍ତା ପାଇଁ ସାହା ଭରସା। ଏବେ ଟିକିଏ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଜଙ୍ଗଲ ପାହାଡ଼ିଆ ରାସ୍ତା ଦେଇ ଯାଉଛନ୍ତି ଗାଁର ଲୋକମାନେ। ଛୋଟରୁ ବଡ଼ ସମସ୍ତେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ସଂଗ୍ରାମ କରୁଛନ୍ତି। କିଛି ବର୍ଷ ପୂର୍ବରୁ ଗାଁରେ ନଳକୂପ ବସାଯାଇଥିଲା, ମାତ୍ର କିଛି ଦିନ ଚାଲିବା ପରେ ଖରାପ ହୋଇଗଲା। ସେପଟେ ଗାଁରେ ଥିବା କୂଅ ମଧ୍ୟ ଗ୍ରୀଷ୍ମ ପ୍ରବାହରୁ ଶୁଖିଗଲାଣି, ଫଳରେ ପୁରା ଅଞ୍ଚଳବାସୀଙ୍କ ପାଇଁ ଲାଇଫ୍ ଲାଇନ୍ ସାଜିଛି ଏହି ଝରଣା। ପ୍ରାୟ ପାଣି 2 କିଲୋମିଟର ଦୂରରେ ଯାଉଛନ୍ତି ମା ମାନେ, ପାଣି ପାଇଁ ବହୁତ ହଇରାଣ ହେଉଛୁ। ସେଟା ଟୋଟାଲି ଭଲ ନାହିଁ, ସେଟା ଝରଣା ପାଣିରୁ ଧରିକି ଆସୁଛନ୍ତି, ଟୋଟାଲି ପାଣି ଭଲ ନାହିଁ, ତେଣୁ ପାଣି ନଥିବା ଯୋଗୁଁ ବାଧ୍ୟ ହେଇକି ସେ ପାଣି ପିଇବାକୁ ପଡ଼ୁଛି। କେତେଥର ବି ଆମେ ବ୍ଲକରେ ବି ସେ ଇଏ RTW ପାଇଁ ବୋଲି ପଇସା ଦିଆହେଇଛି, ଏବେ ପର୍ଯ୍ୟନ୍ତ 3 ବର୍ଷ ହୋଇଛି, ଏବେ ସେମାନଙ୍କୁ କମ୍ପ୍ଲିଟ୍ କେବେ ବି ଆସୁନାହାନ୍ତି କି କେବେ ସେ ପାଣି ପାଇଁ ବୋଲି ଅର୍ଡ଼ର ଆସିନି ଏପର୍ଯ୍ୟନ୍ତ। ରିପେୟାରିଂ ସବୁ ହୁଏ, ସବୁ କରାଯାଇଥିଲା, ଯେହେତୁ ବର୍ଷାର ଅଭାବ ଅଛି, ଡ୍ରଡାଉନ୍ ହେଇଯାଉଛି ୱାଟର୍ ଟେବୁଲ୍, ସେଥିପାଇଁ ସମସ୍ୟା ଉଠୁଛି। ଏବେ ଷ୍ଟାଫ୍ ଅଛନ୍ତି, ନେଇକି ବୁଲିକି ଦେଖି କରିବେ। କାଲି ଷ୍ଟାଫ୍ ଯାଇକି ଦେଖିସାରିଲା ପରେ ପୁଣି ତାର ବ୍ୟବସ୍ଥା କରାଯିବ। ଗୋଟିଏ ପଟେ ରାଜ୍ୟ ସରକାର ଗ୍ରାମାଞ୍ଚଳରେ ବିଶୁଦ୍ଧ ଓ ମିଠା ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କହି ବାହା ବାହା ନେଉଛନ୍ତି, ପ୍ରତ୍ୟେକ ଗାଁରେ ଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ପାଇଁ ସ୍ୱପ୍ନ ମଧ୍ୟ ଦେଖାଉଛନ୍ତି, କିନ୍ତୁ ଏହି ଗିରା ଗାଁକୁ ଦେଖିଲେ ଜଣାପଡ଼ୁଛି ରାଜ୍ୟ ସରକାରଙ୍କ ଯୋଜନା କେତେ ସଫଳ। ତେବେ ଏମିତି ଆଉ କେତେ ଦିନ, କେବେ ଦୂର ହେବ ଏହି ଦୁର୍ଗମ ଅଞ୍ଚଳର କଷ୍ଟ, କେବେ ମିଳିବ ଗିରା ଗ୍ରାମବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ? ଗଜପତି ଜିଲ୍ଲାରୁ କ୍ୟାମେରାମ୍ୟାନ୍ ହେମନ୍ତ ପ୍ରଧାନଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।